ଏବେ ଦେଖିବା ପରବର୍ତ୍ତୀ ଖବର। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ମେଲିବ ବିଭିନ୍ନ ପ୍ରକାର ଜିନିଷର ପସରା। ଏଥର ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଉ କିଛି ଘଣ୍ଟାର ଅପେକ୍ଷା, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଉତ୍ସବ ସହ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପଡ଼ିଆରେ ବିଭିନ୍ନ ପ୍ରକାର ଦୋଳି ଲାଗିସାରିଥିବା ବେଳେ ଚଟପଟି ଖାଇବାର ଷ୍ଟଲ ମଧ୍ୟ ଲାଗିଗଲାଣି। ଏହାସହ ରାଜ୍ୟ ଓ ରାଜ୍ୟ ବାହାରର ବ୍ୟବସାୟୀମାନେ ମଧ୍ୟ ନିଜ ନିଜ ଷ୍ଟଲ ଲଗାଇବା ଆରମ୍ଭ କରିଛନ୍ତି। ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଅନେକ ନୂଆ ବ୍ୟବସ୍ଥା କରାଯାଇଛି, ତେଣୁ ଦର୍ଶକଙ୍କ ଭିଡ଼ ବଢ଼ିବ ବୋଲି ଆଶା କରାଯାଉଛି। ଏଥିସହ ଭଲ ବ୍ୟବସାୟର ଆଶା ରଖିଛନ୍ତି ବ୍ୟବସାୟୀ। ଆମର ବ୍ରାଣ୍ଡେଡ୍ ପ୍ରଡ଼କ୍ଟ ମାନଙ୍କୁ ନେଇଛୁ, ଯେମିତି ଲଭ୍ ଫର୍ ହୋମ୍ ବ୍ରାଣ୍ଡେଡ୍ ବେଡ଼ସିଟ୍ ଏବଂ ଅନ୍ୟାନ୍ୟ ଗାର୍ମେଣ୍ଟସ୍ ରହିଛି, ଏବଂ ବହୁତ ପ୍ରକାର ଜିନିଷ ଏନ୍ ନମ୍ବର ଅଫ୍ ପ୍ରଡ଼କ୍ଟକୁ ନେଇକି ଆମେ ଆସୁଛୁ। ଏବଂ ଗତ ବର୍ଷ ଯାହା ବିଜନେସ୍ ହେଇଥିଲା ଆମେ ମାନେ ଇନଭଲ୍ଭ ଥିଲୁ, ଏ ବର୍ଷ ମିନିମମ୍ 10 times ଏଭବ୍ ଆମେ ଆଶା କରିଛୁ। ଏ ସାଲ ଉମିଦ ଏଇ କର ରହେ ଔର ଅପେକ୍ଷା ଏଇ କର ରହେ ଗଏ ସାଲ ସେ ଏ ସାଲ ଅଚ୍ଛା ରହେ ହମ ଲୋଗୋ କେ ଲିଏ। ଡ୍ରାଗନ୍ ଝୁଲା ହେ, ରେଞ୍ଜର ଝୁଲା ହେ, ବ୍ରେକ୍ ଡାନ୍ସ ହେ, ଟୋରା ଟୋରା ହେ, ରାମଡୋଲି ହେ, ଅଟୋ ଷ୍ଟାଣ୍ଡରୁ ସବୁ ଆଣିକିନା ଆମେ ବାଲିଯାତ୍ରା ବୁଲେଇକିନି ପୁଣି କିଏ ଆସିପାରୁ ଚାଲିପାରୁଛି ନ ଆସିପାରୁ ଚାଲିପାରୁଛି ତାଙ୍କୁ ଆଣି ଆମେ ବୁଲେଇକିନି ପୁଣି ଅଟୋ ଷ୍ଟାଣ୍ଡ ନେଇ ଛାଡ଼ିବୁ। ଦୋଳି, ସୁସ୍ୱାଦୁ ବ୍ୟଞ୍ଜନ, ଘରକରଣା ସାମଗ୍ରୀ ଭଳି ପୂର୍ବ ଆକର୍ଷଣ ତ ରହିବ, କିନ୍ତୁ ଏଥର ବାଲିଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକ କିଛି ନୂଆ ଅନୁଭୂତି ନେବେ। ସେଥିମଧ୍ୟରେ ଅଛି ବୋଇତରେ ନୌବିହାର, ଜଳକ୍ରୀଡ଼ା, ବଲିଉଡ ଗାୟକ ଗାୟିକାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ପଥୋତ୍ସବ, ଥିଲିକିରି ହବ, ମହାନଦୀରେ ଆରତୀ ସହ ଯୁବବର୍ଗଙ୍କ ମନୋରଞ୍ଜନ ପାଇଁ ସ୍ୱତନ୍ତ୍ର ମଞ୍ଚ, ମହାନଦୀରେ ଭାସମାନ ମଞ୍ଚ, ବିନା ମୂଲ୍ୟରେ ମୋ ରିକ୍ସା ଓ ସାଇକେଲରେ ବାଲିଯାତ୍ରା ବୁଲାର ମଜା ନେବେ ଦର୍ଶକ। ଏଥର ଆମର ବାଲିଯାତ୍ରା ଗୋଟେ ନିଆରା ଢଙ୍ଗରେ ଆମେ ପାଳନ କରୁଛେ। ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଦେଖିବେ ଫର୍ ଦି ଫାର୍ଷ୍ଟ ଟାଇମ୍। ଯେଉଁ ପିଲାମାନେ ଷ୍ଟୁଡେଣ୍ଟସ୍ ଆଉ ସିନିୟର ସିଟିଜେନ୍ସ ଯେଉଁମାନେ ଗହଳିରେ ଆସିବାକୁ ଅସୁବିଧା ଅନୁଭବ କରନ୍ତି ତାଙ୍କ ପାଇଁ ସକାଳ 6:30 to 9:30 ଭିତରେ ପଥ ଉତ୍ସବ କାର୍ଯ୍ୟକ୍ରମ ରହିବ। ମଙ୍ଗଳବାର ସନ୍ଧ୍ୟାରେ ବାଚସ୍ପତି ବାଲିଯାତ୍ରା ଉଦ୍ଘାଟନ କରିବେ। ବାଲିଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ଏକ ସ୍ୱତନ୍ତ୍ର ବୈଠକରେ ଅତିଥିମାନଙ୍କୁ ଏନ୍ସିସି ଜେଟିରୁ ବାଲିଯାତ୍ରା ପଡ଼ିଆ ଯାଏ ଅଣାଯିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।